ପ୍ରଥମ ଦିନରୁ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଯାହା ରଖିଥିଲି, ଆଜି ମଧ୍ୟ ସେଇ ସମାନ କଥା କହିବି ଯେ ମୁଁ ଆମ ଦଳର ଯିଏ ସର୍ବମାନ୍ୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶ କ୍ରମେ ଭୋଟ ଦେଇଛି। ଗୋଟେ ଭୋଟ ମୁଁ ଶ୍ରୀଯୁକ୍ତ ମିଶ୍ର, ଯିଏକି ଆମ ଦଳୀୟ କ୍ୟାଣ୍ଡିଡେଟ୍ ହେଇଥିଲେ, ତାଙ୍କୁ ଦେଇଛି। ଆଉ ଗୋଟେ ଭୋଟ ମୋ ବିବେକ ଅନୁମୋଦିତ ଦେଇଛି ଦିଲ୍ଲୀପ ରାୟଙ୍କୁ। ଏଇଥିପାଇଁ ତାଙ୍କୁ ମୁଁ ଭୋଟ ଦେଇଛି, ମୋର ଯେଉଁ ନିର୍ବାଚନ ମଣ୍ଡଳୀ ବସ୍ତା, ମୋର ସିଧାସଳଖ କଂଗ୍ରେସ ବିଧାୟକ ସହିତ ଫାଇଟ୍ ହେଇଥିଲା, ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ। ତେଣୁ ମୋର ଲୋକ କେବେ ସହମତି ଦେବେନି ମୁଁ ଗୋଟେ କଂଗ୍ରେସ ସମର୍ଥିତ ପ୍ରାର୍ଥୀକୁ ଭୋଟ ଦେବା ପାଇଁ। ସେଇଥିପାଇଁ ମୁଁ ସମାନ କଥା ପୁଣି ଥରେ ଦୋହରେଇବି, ମୋର ଦଳର ଯିଏ ସର୍ବମାନ୍ୟ ନେତା, ତାଙ୍କ କଥା ଅନୁସାରେ ମୁଁ ଦଳୀୟ କ୍ୟାଣ୍ଡିଡେଟ୍କୁ ଦେଇଛି। ଦ୍ୱିତୀୟ, ମୁଁ ମୋର ବିବେକକୁ ଚାହିଁକି ଭୋଟ ଦେଇଛି। ଧନ୍ୟବାଦ। ମାନେ ସେକେଣ୍ଡ ପ୍ରିଫରେନ୍ସ ଯୋଉଟା କହୁଛନ୍ତି, ସେଇଟା? ଦେଖନ୍ତୁ, ମୁଁ ସବୁ ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛି। ଏ ବାବଦରେ ଆପଣ ମଧ୍ୟ ଆମର ଯିଏ ଏଜେଣ୍ଟ ଅଛନ୍ତି, ତାଙ୍କୁ ପଚାରିକି ବୁଝି ନେବେ। ଧନ୍ୟବାଦ।